वेरी गुड मॉर्निंग टू ऑल। आज आम कौन करवा कि दशम श्रेणी जीव विज्ञान जो प्रथम अध्याय पोषण पढ़ाऊ से मुझे पर्यटन पढ़ाई मिनरल्स पर्यंत बा धातुसार पर्यटन पढ़ाई तापर आम बोर कौन अच्छी विटामिन अच्छी है तो ये विटामिन को कौन कहते जीवसार भी कहते खाद्य प्राण मध्य कहते ये सब कहीं कह जाए तो आम जानवा जो विटामिनटा यार नामकरण कहीं विटामिन माने कौन है ना जहाँ आम कौन कौचे जीवसार कौचे खाद्य प्राण मध्य कौचे तो ये खाद्य प्राण जीवसार है ना सब जिनसा के लगुचे गोटे अलग प्रकार लगे आम जीवन सहित आधारित है ना देख जमी आम कह विटा बुझिपाल विटा विटा मान कौन पे प्राण बुझेगा लाइफ जीवन प्राण तक इंग्राज कौन कहते लाइफ बुझिपार तो से भाया कौन है आमिन जो विटामिन जो जिनसा से कौन आमिन जातीय जैव पदार्थ बुझिपार ये जो विटा कौन है आमिन जातीय जैव पदार्थ बुझिपार तो विटामिन टा कौन है विटा है प्राण व लाइफ से कौन हम गोटे आमिन जातीय जैव पदार्थ हो कौन कह जाए दुटा को मिसे कौन कहला विटामिन इंग्राजी में कौन कहते विटामिन के कहते ना विटामिन भी तुम्हें कहीपर तो जो विटामिन टा देख आम कथ हूँ कौन विटामिन जो आम देह भितर किए हो किसी विटामिन अच्छे जोटा कि आमको खाद्य आकार ना आवश्यक नहीं आउ किसी विटामिन अच्छे कौन करने पड़ो आमको खाद्य आकार ना पड़ा तो कौटा को खाद्य आकार नापी पड़ो कौटा आम शरीर भितर कि आप कार्य लगे से विषय में भल कि बुझे कहि बुझीला तो देख तो विटामिन जो आम क्लासिफिकेशन करवा श्रेणी विभाग करवा से बहुत प्रकार हो पार कितु यठार आम कौन करवा जेहेतु बहरे कि दुईटा कथ दे बुझेगा गोटे कौन जल द्रवणीय आउ गए चर्बी द्रवणीय विषय कि अल्प अल्प कथ दे बहरे यही जैसे कथा लिखी ना तुम बहर विटामिन विषय से जीक कहबी से मुझे कौन कहि एक्स्ट्रा कहि विटामिन विषय में बुझेगा तो जब बही आकार देखा तो कौन है विटामिन को टोटाल दुई भाग में विभक्त कराला से कौन कल जल द्रवणीय आगे कौन चर्बी द्रवणीय बुझेगा ये जो जल द्रवणीय पिलाने देख ये जो नौटा टोटाल विटामिन भी मुझे लिखी बुझेगा जोटा कि तुम कौन शाग पनीपरिया फल यही तुमको नापी पड़ो कहीं ये विषय में भल बुझे देख जल द्रवणीय किए किए फास्ट आगे आम जानवा बुझिपाल टोटाल विटामिन ख जोटा कौच विटामिन बी इंग्राजी किए कौन तुमको बुझा सुविधा हे है ना विटामिन बी रि टोटाल होता आठटा रोक बुझेगा कौन कौन भी ताको कह प्लस विटामिन सी बुझिपाल तुम विटामिन बी रि टोटाल आठटा रहा सहित कौन रहा विटामिन सी रहा यहाँ मुझे ये तुमको इंग्राजी में कहूँ ये ख क ख ग घ ये तुमको भल लगे तुमको कहूँ फ्यूचर में कि जो पढ़ाप सुविधा हम से मुझे कौन कर इंग्राजी की लिखुची बुझेगा देख तो विटामिन बी रि जो आठटा तर ना कौन देखा टोटा आम क्या जानते नौटा नौटू आठटा आम जानते विटामिन बी अच्छी गोटे अच्छे विटामिन सी अच्छी बुझेगा ये जो विटामिन आठटा जो कौन कौन अच्छे देख विटामिन बी वन है बी टू बी थ्री बी फोर नाइन बुझेगा बी फाइव बी सिक्स बी सेवेन बी एट नाइन बी नाइन बी ट्वेल्व बुझेगा टोटाल जो कतला गोटे दीटा तीन टा चार पाँचटा छा सतटा आठटा आठटा हो गला ना नहीं आम विटामिन बी रे कि आउट कौन है विटामिन सी बुझिपाल पर्यटन तेणु आम एत बाट हो जाणीगले कौन ताले जे आमर विटामिन जो अच्छी जल द्रवणीय अच्छी चर्बी द्रवणीय अच्छी जल द्रवणीय जोटा है से कौन कौन अच्छी टोटाल नौटा अच्छी विटामिन बी रि आठटा रहा सब लिस्ट एमती आम लिखिली विटामिन सी रहा बुझीगला एवं आम देखा जो चर्बी द्रवणीय के चारिटा चारिटा कौन कौन विटामिन ए विटामिन कौन कौन है ए विटामिन डी विटामिन ई आउ विटामिन के बुझिपार पाने पर्यटन जल द्रवणीय कि आम एत जिन रहा चर्बी द्रवणीय कि आम एत जिन रहा क्लीअर पर्यटन देख आ गए इंटरेस्टिंग कथा जो जल द्रवणीय जिनसटा से कौन विटामिन आम देह रहा जो आम खाद्य आकार नहींगले बुझेगा से कौन शरीर भितर पा अच्छी पा बहुत गुड़ा अच्छी से जल विषय जो पढ़े या मुझे कि भल कि कह बुझेगा तो शरीर कौन अच्छी पा अच्छी ये कौन हम पानी द्रवणीय लिखी तो ये जो विटामिन टा कौन हम से जो पा अच्छे शरीर से द्रवणीय
परिसर आकार रे या झाड़ आकार रोज बाहरी जाए जो कि कौन करने पड़े आमको खाद्य आकार नापाई पड़े बुझीपारल बुझीपार ना नहीं तो खाद्य आम कौन शाग पनीपरिया फल ये सब हूँ खाद्य जल द्रवणीय कथा बुझीपाल जेहतु पानी द्रवणीय तो शरीर में पा बहुत अच्छी से कौन हो परिसरा झाड़ आकार पाने कि विटामिन भी बाहरी जाऊँच जो आमको कौन करने पड़े खाद्य रूप नापी पड़ी खाद्य कौन कौन कहली मु शाग पनीपरिया फल बुझीपाल पर्यटन एवं जानवे चर्बी द्रवणीय बुझीपाल चर्बी द्रवणीय मान देख आमर जो अंतनली अच्छी है से कौन अच्छे चर्बी अच्छी तो ये जो भिटामिन से कौन हम जाऊ जाऊँ अंतनली जो चर्बी अच्छे सहित मिसीजी मिसी जाए कौन हम आईपर कि परिश्रा आकार के जापर कहीं चर्बी में मिसीगला से पानी मिसीवन तेल देखी चो तेल तेल कौन पानी उपरे भाषे बुझिपार भाषे मानते कौन सी अलग ही रहीगला बुझिपार पानी जो मिसी था तेल ये भी परिश्रा कि बाहरी था कि ये कौन कही पानी सहित जल द्रवणीय नुह ये कौटा चर्बी द्रवणीय बुझिपाल तेणु कौन हम आम अंतनली जो चर्बी अच्छे से जाए द्रवणीय होपर शरीर अभ्यंतर को आस बुझिपाल पर्यटन क्लीअर से आमको कौ आकार मिले प्राणी जो चर्बी हो पाए कि उद्भिद जात तैल जो गुड़ा अच्छी बुझिपार तो से कौन कौन उदाहरण है विटामिन ए डी ई आउ विटामिन के एपर्त क्लीअर मुझे आशा करमें भल कि क्लीअर हो सारी एवं आम कौन कर देख बेस किसी जानवानी आज क्लास कौन कर बहुत डीप जीवानी जमीता कि विटामिन बी पाखु आरंभ कर समस्त विषय पढ़ेगा ताको अभाव केते कौन रोग हो कौन थी मिलूँ ये सब विषय पढ़ाक मत से कम तीन चार क्लास दरकार बाकी मो पाखे पेसेंस नहीं मत तुम कोर्स भी कम्प्लीट कर बुझेना तो मुझे कहमी जो विटामिन जो अच्छे से नाम कौन जो कौ नाम से चिन्ह जाती बस कौ नाम जापर आउ कौन करवा अभाव कौन कौन रोग हो गोटे दुईटा रोग जमी कौन कही टोटाल विटामिन बी रे कि आठटा अच्छी कौन कौन अच्छी विटामिन ए पाखु बार पर्यटन से कौन कौन ना विटामिन बी फोर नाई बी एट चार दुनिया आठ आठ नाई तापर नौ पर्यंत होगा दस एगार नाई बुझीपाल से भाई मन रख मुझे मन रखी बी वन बी टू बी थ्री बी फोर नाई फाइव सिक्स सेवेन एट नाइन नाइन तापर हो ट्वेल्व बुझीपाल तो ये मुझे कौन कर जो जलीय द्रवणीय जो जल द्रवणीय विटामिन जो थी विषय फास्ट आम कौन कर पढ़ा कौन कौन विषय कि विटामिन बी रही जो आठटा अच्छे सहित विटामिन सी विषय कि फास्ट पढ़ा बुझेगा तो मुझे जमीन कही सबकि पसिबल नुह तो कौन कर जिस लिखिक रखी जोटा कि तुम्हें लिखिकी मन रखिपार एट तुम फ्यूचर भी बहुत काम आसो कौन भी कंपिटेटिव एग्जाम भी जो तुम दब तो ये तुमको पचार दे पाए बुझेगा जो विटामिन बी वन रार नाम कौन बुझीपार तो से भाया तुमको जानापी पड़ो जो कौन कर लिखिक रखी आउ गोटे गोटे रोग लिखिक रखी बुझीगला देख फास्ट हूँ विटामिन बी वन कौन कहते विटामिन ख वन लिखती ख एक बुझेगा एवं सैड जमी लिखी कौन कहते थियामिन बुझेगा इंग्राजी में थियामिन ही कहती एमतीया भी प्रोनाउंस करती कौन थायामिन भी कहती बुझीपाल ता अभाव कौन हम बेरी बेरी बुझेगा तो तापर कौन आस विटामिन बी टू बात कौन कहते राइबोफ्लाविन है जो राइबोफ्लाविन होती इंग्राजी में से कथा कहते राइबोफ्लाविन कहते द्वारा कौन हुए तुम कोण घा ये जो ये कोण रे कि घा भाई हो जाए कौन कहते विटामिन बी टू रभाव हुए बुझेगा विटामिन बी थ्री आसीगला कौन कहते नियासीन बुझेगा नियासिनामाइड भी कहते नियासिनामाइड इंग्राजी में एमती लिखिपार नियासिनामाइड बुझेगा तो विटामिन बी थ्री जहाँ ख थ्री बोली कहते ख तीन बोली कहते कौन कहते नियासीन कहते ना नियासिनामाइड भी कहते इंग्राजी भी एक्जाक्टली सेम से इंग्राजी उड़िया लिखाई तो नियासीन नियासिनामाइड तो विटामिन बी थ्री रभाव रुकी कौन होता है पेलाग्रा बुझेगा एवं विटामिन बी फाइव बा ख पाँच बोली कहते कौन कहते देख पाँच अच्छी पैंटूथेनिक एसीड बुझेगा पाँच पैंटूथेनिक किसी लागू ना बुझेगा तो विटामिन बी फाइव टा कौन कहला पैंटूथेनिक एसिड बोली कहा हुए है बुझीपाल तो विटामिन बी फाइव को कौन कहला पैंटूथेनिक एसिड बोली कहला द्वारा कौन हुए व्रण फ्रण जो बाहर नहीं मुहरे है विटामिन बी फाइव रभाव रुकी हुए आउ गए कौन है पारेस्थेसिया हुए बुझीपाल जो व्रण फ्रण बाहर ना से विटामिन बी फाइव अभाव हुए तो जानवा कथा ना नहीं किसी पिला व्रण बाहर जो तो कौन कर विटामिन बी फाइव कंटेंट जो दिया खाए तो व्रण से रक्षा मिल पाए बुझीगला तो ये कौन कर विटामिन बी सिक्स यहाँ सब बहुत बढ़िया कथा विटामिन बी सिक्स कौन खो सिक्स कहते कौन कहते पायरीडक्सिन कहते बुझेगा
ପାଇରିଡକ୍ସିନ୍ ବୋଲି କହନ୍ତି ବା ପାଇରିଡକ୍ସାଲ ବୋଲି କହନ୍ତି, ପାଇରିଡକ୍ସାମାଇନ୍ ବୋଲି ବି କହନ୍ତି, ହେଲା। ତ ଭିଟାମିନ୍ ବି ସିକ୍ସ ଅଭାବରୁ କି କ'ଣ ହୁଏ, ଉଚ୍ଚ ରକ୍ତଚାପ ହୁଏ, ବୁଝିହେଲା। ଯେଉଁ ହାଇ ବ୍ଲଡ୍ ପ୍ରେସର ବୋଲି କହନ୍ତି, ହାଇ ବ୍ଲଡ୍ ପ୍ରେସର ବୁଝିହେଲା। ହାଇ ବ୍ଲଡ୍ ପ୍ରେସର କେତେବେଳେ ହୁଏ, ଭିଟାମିନ୍ ବି ସିକ୍ସର ଅଭାବରୁ କି ବି ହୁଏ, ବୁଝିଲ। ତାକୁ କ'ଣ କହନ୍ତି, ପାଇରିଡକ୍ସିନ୍ ବୋଲି କହନ୍ତି, ପାଇରିଡକ୍ସାଲ ବୋଲି କହନ୍ତି, ପାଇରିଡକ୍ସାମାଇନ୍ ବୋଲି ବି କହନ୍ତି। ତ ଆଉ ଗୋଟେ କ'ଣ ହେଲା, ଉଚ୍ଚ ରକ୍ତଚାପ ହେଲା, ଯାହାକୁ କ'ଣ କହନ୍ତି, ହାଇ ବ୍ଲଡ୍ ପ୍ରେସର କହନ୍ତି। ଆଉ ଗୋଟେ ଆନେମିଆ, ଏ ଯେଉଁ ଆନେମିଆ ନା ପିଲାମାନେ, ତାକୁ କ'ଣ କହନ୍ତି, ମୁଁ ପଢ଼େଇଥିଲି ମିନେରାଲ୍ସରେ, ହିମୋଗ୍ଲୋବିନ୍ ଅଭାବରୁ କି କ'ଣ ହୁଏ, ଆନେମିଆ ହୁଏ। ଏଠି କେଉଁ ପ୍ରକାର ଆନେମିଆ ହୁଏ, ମାଇକ୍ରୋସାଇଟିକ୍, ମାଇକ୍ରୋସାଇଟିକ୍ ଆନେମିଆ, ବୁଝିପାରିଲ। ତ ବି ସିକ୍ସରେ କି କ'ଣ ହେଲା, ପାଇରିଡକ୍ସିନ୍ ବୋଲି କହୁଛନ୍ତି ବା ପାଇରିଡକ୍ସାଲ ବୋଲି କହୁଛନ୍ତି, ପାଇରିଡକ୍ସାମାଇନ୍ ବୋଲି ବି କହୁଛନ୍ତି। ତାଦ୍ୱାରା କ'ଣ ହେଉଛି, ଉଚ୍ଚ ରକ୍ତଚାପ ବୋଲି ହେଉଛି, ନହେଲେ କ'ଣ କହୁଛନ୍ତି, ମାଇକ୍ରୋସାଇଟିକ୍ ଆନେମିଆ ବୋଲି କହୁଛନ୍ତି। ଆନେମିଆର କ'ଣ ପାଇଁ ଆନେମିଆ ହୁଏ, ମୁଁ କ'ଣ କହିଥିଲି, ହିମୋଗ୍ଲୋବିନ୍ ଅଭାବରୁ, ମାନେ ଶରୀରରେ ଆଇରନ୍ କଣ୍ଟେଣ୍ଟ ବୁଝିହେଲା, ଲୌହର ଅଭାବରୁ ବି କ'ଣ ହୁଏ, ଆନେମିଆ ହୁଏ। ତ ସେଇଟା ହେଉଛି ବି ସିକ୍ସର ଅଭାବରୁ ବି କ'ଣ ହେଉଛି, ଆନେମିଆ, ଯେଉଁଟା ମାଇକ୍ରୋସାଇଟିକ୍ ଆନେମିଆ ହେଉଛି, ସେଇଟା ହେଉଛି ଭିଟାମିନ୍ ବି ସିକ୍ସର ଅଭାବରୁ ବି ହେଉଛି। ଏବେ ଜାଣିବା ପିଲାମାନେ, ଭିଟାମିନ୍ ବି ସେଭେନ୍, ଯାହାକୁ କ'ଣ କହନ୍ତି, ବାୟୋଟିନ୍ ବୋଲି କହନ୍ତି, ଇଂରାଜୀ ଲୋକ ବାୟୋଟିନ୍, BIOTIN ବୁଝିହେଲା। ତ ଏହାକୁ କ'ଣ କହନ୍ତି, ତାହେଲେ ବି ସେଭେନ୍ ବା ବାୟୋଟିନ୍ ବୋଲି ଯାହାକୁ କହନ୍ତି, ତାର ଅଭାବରୁ କ'ଣ ହୁଏ, ପିଲାମାନଙ୍କର ହେଉଛି ଅଭିବୃଦ୍ଧି ହୁଏନି, ବୁଝିହେଲା, ପିଲାମାନଙ୍କର ବୃଦ୍ଧି ହୁଏନି ଆଉ ସ୍ନାୟୁବିକ ଦୁର୍ବଳତା ଦେଖାଯାଏ, ବୁଝିପାରିଲ। ସେଭଳିଆ ବି ନାଇନ୍ ଯେଉଁଟା ଅଛି, ବୁଝିହେଲା, ବି ନାଇନ୍କୁ କ'ଣ କହନ୍ତି, ଫୋଲେଟ୍, FOLAT ଲେଖ ଇଂରାଜୀରେ, FOLAT, ଏଠି ଜାଗା ହେଉନଥିଲା ମୁଁ ଲେଖିପାରୁନି, ବୁଝିହେଲା। ତାକୁ ସେଥିରେ କ'ଣ ହେଉଛି, ସେଥିରେ ବି ଆନେମିଆ ହେଉଛି। କେଉଁ ପ୍ରକାର ଆନେମିଆ ହେଉଛି, ମାକ୍ରୋସାଇଟିକ୍। ବି ସିକ୍ସରେ କ'ଣ ହେଉଥିଲା, ମାଇକ୍ରୋସାଇଟିକ୍ ହେଉଥିଲା, ବି ନାଇନ୍ରେ ବି କ'ଣ ହେଲା, ମାକ୍ରୋସାଇଟିକ୍ ଆନେମିଆ ହେଉଛି, ବୁଝିହେଲା, ମାକ୍ରୋସାଇଟିକ୍ ଆନେମିଆ। ତ ଏବେ ଜାଣିବା ଆମେ କ'ଣ, ଭିଟାମିନ୍ B12, ଯେତେ ପ୍ରକାର ସବୁ କବାଲାମାଇନ୍ ଅଛି, ସମସ୍ତଙ୍କୁ ହେଉଛି ଭିଟାମିନ୍ B12 ନାମରେ କି ଜଣାଯାଏ, ବୁଝିହେଲା। ଯେମିତିକି ମୁଁ ଏଠି ଗୋଟେ ଲେଖି ଦେଉଛି, ସିଆନୋବାଲାମାଇନ୍, ତାକୁ ଇଂରାଜୀରେ କ'ଣ କହନ୍ତି, CYANOCOBALAMIN, ବୁଝିହେଲା, ସିଆନୋବାଲାମାଇନ୍। ତ ତା ଅଭାବରୁ କ'ଣ ହେଉଛି, ସ୍ମରଣ ଶକ୍ତି ହ୍ରାସ ହେଉଛି, ତାପରେ ପେରିଫେରାଲ୍ ନ୍ୟୁରୋପାଥି, ହେଲା। ଏଗୁଡ଼ା ସବୁ ମେଡ଼ିକାଲ ଟର୍ମ ଗୁଡ଼ା ତୁମେ ଜାଣିପାରିବ ଓ ପଢ଼ିକି ଗୁଗୁଲ୍ରେ ସର୍ଚ୍ଚ କରିବ। ତ ଆମେ କ'ଣ କହିଲେ, ଜଳ ଦ୍ରବଣୀୟରେ କି ସବୁ ଭିଟାମିନ୍ B1 ପାଖରୁ ଆରମ୍ଭ କରି B12 ପର୍ଯ୍ୟନ୍ତ ଟୋଟାଲ 8 ପଢ଼େଇଦେଲେ, ବୁଝିହେଲା। ଏବେ ଆମେ ଜାଣିବା ହେଉଛି ଭିଟାମିନ୍ ସି ବିଷୟରେ, ବୁଝିହେଲା। ତ ଏ ଭିଟାମିନ୍ ସି ଯେଉଁଟା ଅଛି, ହେଲା, ଏଇଟାକୁ ମୁଁ ଏବେ ଚାଲ, ଏଇଟା ତୁମ ଦରକାର ଆସିବ, ଏପଟରୁ ମୁଁ ଲିଭଉଛି, ଦେଖ, ଯେଉଁ ଭିଟାମିନ୍ ସି ଅଛି, ଲେଖ ଆଗେ ଭିଟାମିନ୍ ସି, ତାକୁ କ'ଣ କହନ୍ତି ଇଂରାଜୀରେ ପିଲାମାନେ, ଆସ୍କୋର୍ବିକ୍ ଆସିଡ୍, ତାର ଅଲଗା ନାମ, ବୁଝିହେଲା। ତାକୁ ଯଦି ଓଡ଼ିଆରେ ବି ସେମିତିଆ କହିବ, କ'ଣ କହିବ, ଆସ୍କୋର୍ବିକ୍ ଅମ୍ଳ ବୋଲି କହିବ, ବୁଝିହେଲା। ତ ଭିଟାମିନ୍ ସି ବା ଆସ୍କୋର୍ବିକ୍ ଆସିଡ୍, ସେଟା କ'ଣ, ଯେତେ ସଂସାରର ଯେଉଁ ଖଟା ଜିନିଷ, ବୁଝିହେଲା, ସବୁଥିରେ କ'ଣ ଥାଏ, ଭିଟାମିନ୍ ସି ଥାଏ। ଖଟା ଯାହା ବି ଆମେ ଖାଉଛେ, ଖଟା ଖଟା କ'ଣ କ'ଣ ଖାଉଛ, ଲେମ୍ବୁ ଖାଉଛ, ମୌସୁମୀ ଖାଉଛ, ହଁ ନା, ଆଉ ଟମାଟୋଜ୍ ଖାଉଛ, ବୁଝିହେଲା, ଏସବୁଥିରେ କ'ଣ ହେଉଛି, ଭିଟାମିନ୍ ସି ଅଛି। କ'ଣ, ଖଟା, ଯେତେ ଖଟା, ସେଥିରେ କ'ଣ ଆସିଲା, ତୁମର ଲେମ୍ବୁ, ଟମାଟୋ, ବୁଝିହେଲା। ତ କ'ଣ ହେଲା, ତାହେଲେ ଖଟା ହେଉଛି ଲେମ୍ବୁ, ଟମାଟୋ, ମୌସୁମୀ ଏମିତିଆ ରହିଲା। ତା ସହିତ କିଛି ଜିନିଷ ହେଉଛି, ଯେଉଁ କଞ୍ଚା ଲଙ୍କା, ହେଲା, ଆଳୁ, ଏଇସବୁ ଜିନିଷରେ କ'ଣ ଦେଖାଯାଏ, ଆମର ଭିଟାମିନ୍ ସି ଦେଖାଯାଏ। ଭିଟାମିନ୍ ସିର କାମ କ'ଣ, ଏମିତିଆ ତୁମେ ଶୁଣିଥିବ ଯେ ଭିଟାମିନ୍ ସି ଯିବ ଦେହକୁ, ତାର ଚର୍ମ ହେଉଛି ପୁରା ଚକଚକ୍ କରେ, ବୁଝିପାରୁଛ। ତ କ'ଣ ହେଉଛି, ତାହେଲେ ସ୍କିନ୍ ହେଉଛି ଉନ୍ନତ ଧରଣର ହୁଏ, କିନ୍ତୁ ଭିଟାମିନ୍ ସି ଅଧିକା ହେବାରୁ ବି କିଛି ରୋଗ ହୁଏ। କ'ଣ ହେବ, ନିଦ୍ରା ପ୍ରୋବ୍ଲେମ୍ ହେବ ତୁମକୁ, ନିଦ ହେବନି ଠିକ୍ସେ, ବୁଝିହେଲା, ପେଟ ଗଡ଼ବଡ଼ କରିବ, ପେଟ ଦୋଷ, ବୁଝିହେଲା, ନିଦ ଠିକ୍ ସେ ହେବନି, ପେଟ ଦୋଷ ହେବ, ମନ ତୁମର ଠିକ୍ ରହିବନି, ଏସବୁ ଜିନିଷ କ'ଣ ହେବ, ଭିଟାମିନ୍ ସି ଅଧିକା ହେଇଗଲେ ହୁଏ। ତ ଭିଟାମିନ୍ ସି କମ୍ ରୁହେ, ଏଇଟା କ'ଣ ହେବ, ଅଧିକ। ତ କମିଗଲେ କ'ଣ ହେବ, ପିଲା କମିଗଲେ କ'ଣ ହେବ, ତାହେଲେ ବେରିବେରି ହେବ। ଭିଟାମିନ୍ B1 ଅଭାବରୁ ବି କ'ଣ ହେଉଥିଲା, ବେରିବେରି ହେଉଥିଲା, ଭିଟାମିନ୍ ସି ଅଭାବରୁ ବି କ'ଣ ହେବ, ତୁମର ବେରିବେରି ବି ହେବ, ବୁଝିହେଲା। ଇଏ ସବୁ କଥା ହେଉଛି ଆମର ଭିଟାମିନ୍ ସି ପର୍ଯ୍ୟନ୍ତ ଗଲା। ଭିଟାମିନ୍ ସିକୁ କ'ଣ କହିଲେ, ଆସ୍କୋର୍ବିକ୍ ଆସିଡ୍ କହିଲେ, ଯେତେ ସଂସାରରେ ଖଟା ସେଥିରେ କ'ଣ ରହିଲା, ଭିଟାମିନ୍ ସି ରହିଲା, ଲେମ୍ବୁ, ଟମାଟୋ ଆଉ ମୌସୁମୀ ଏମିତିଆ ଯାହା ବି ଅଛି ତୁମେ ଲେଖିଦେବ, ହେଲା, କମଳା ଫମଳା ଯାହା ବି ଅଛି। ତାପରେ କ'ଣ ହେଲା, କଞ୍ଚା ଲଙ୍କା ଆଳୁରେ ବି ରହୁଛି ଆମର କ'ଣ, ଭିଟାମିନ୍ ସି ରହୁଛି,
ହେଲା ତା ଅଧିକା ହେବାର କ'ଣ ହେଉଛି ନିଦ ହେଉନାହିଁ ପେଟ ଦୋଷ ହେଉଛି ହେଲା ତୁମକୁ ବିଲକୁଲ ଭଲ ଲାଗିବନି ମଦ ମଦ ଲାଗିବ ତାପରେ କ'ଣ ନା କମିଗଲେ କ'ଣ ହେଉଛି ବେରି ବେରି ହେଉଛି ଏବେ ଆମେ କ'ଣ କରିବା ନେକ୍ସଟ ଆସିବା ହେଉଛି ଚର୍ବି ଦ୍ରବଣୀୟ ଏଇଟା ଆମେ କ'ଣ ହେଲା ଜଳ ଜଳ ଦ୍ରବଣୀୟରେ କ'ଣ ହେଲା ଭିଟାମିନ୍ ବି ଯେଉଁ ନଅଟା ଅଛି ଭିଟାମିନ୍ ବି ର ଆଠଟା ଭିଟାମିନ୍ ସି ଏପର୍ଯ୍ୟନ୍ତ କ୍ଲିୟର ଏବେ ଆମେ କ'ଣ କରିବା ଚର୍ବି ଦ୍ରବଣୀୟ ବିଷୟରେ କି ଜାଣିବା ଏ ଡି ଇ କେ ଲିଭ ହେଉଛି ମୁଁ ମୋ ପାଖରେ ଆଉ ଜାଗା ନାହିଁ ଲେଖିବା ପାଇଁ ଏଇଟା ଲେଖି ନେଇଛ ଏଇଟା ତୁମର କାମରେ ଆସିବ ଲେଖିକି ରଖ ଫ୍ୟୁଚରରେ କାମରେ ଆସିବ ଆଉ ଏ ମେଟେରିଆଲ ତୁମକୁ ହଠାତ୍ କେଉଁଠି ବି ମିଳିବନି ବହୁତ ସହଜରେ କି ବୁଝିଲା ଏ ଜିନିଷଟା ଯେଉଁ ଲେଖିଥିଲି ମୁଁ ଏଇଟା ଲେଖିକି ରଖିବା ଦରକାର ଯେଉଁମାନେ କାହିଁକିନା ଏଇଟା ହେଉଛୁ ବହୁତ କଷ୍ଟରେ କି ମିଳିଛି ତୁମମାନଙ୍କୁ ବି ସହଜରେ ମିଳିବନି ତୁମକୁ କିନ୍ତୁ କାମରେ ଆସିବ ବହୁତ କାମରେ ଏବେ ଦେଖ ସେକେଣ୍ଡ ଟାଇପ୍ କ'ଣ ଥିଲା ଚର୍ବି ଦ୍ରବଣୀୟ ଯେହେତୁ ମୁଁ କ'ଣ କହିଲି ଚର୍ବି ଦ୍ରବଣୀୟ ବିଷୟରେ ଗୋଟେ କଥା ମୁଁ ଟିକେ ଆଗରୁ କହିଥିଲି ତୁମ ଅନ୍ତର୍ନଳୀରେ ଯେଉଁ ଚର୍ବି ଅଛି ସେଥିରେ କ'ଣ ହେଉଛି ଏ ଭିଟାମିନ୍ ଗୁଡ଼ା ହେଉଛି ମିଶିଯାଉଛି ତ ମିଶି ଯାଇକି କ'ଣ ହେଉଛି ତୁମ ଶରୀରରେ କି ଆଭ୍ୟନ୍ତରକୁ ଆସୁଛି ବୁଝିପାରିଲ ଏଇଟା କେଉଁଥିରେ ମିଳିବ ତୁମକୁ ଯେତେ ପ୍ରାଣୀ ଯେଉଁ ଚର୍ବି ସବୁ ଅଛି ଯେତେ ପ୍ରାଣୀ ଯେଉଁ ଚର୍ବି ରହିଲା ଉଦ୍ଭିଦର ତେଲ ବୁଝିପାରିଲ ଏବେ ଆମେ କ'ଣ କରିବା ୟା ବିଷୟରେ ଜାଣିବା ଏ ଭିଟାମିନ୍ ଏ ଲେଖିଦିଅ ଏଇଠି ଭିଟାମିନ୍ ଏ ଏବେ ଆମେ କ'ଣ କରିବା ଚର୍ବି ଜାତୀୟ ଯେଉଁ ଅଛି ଏବେ ଆମେ କ'ଣ କରିବା ଚର୍ବି ଦ୍ରବଣୀୟ ଯେଉଁ ଗୁଡ଼ା ଅଛି ବୁଝିହେଲା ସେଇଟା କ'ଣ କ'ଣ ଅଛି ଭିଟାମିନ୍ ଏ କଲି ରେଟିନଲ୍ ଭିଟାମିନ୍ ଡି କ୍ୟାଲସିଫେରଲ୍ କଲି କ୍ୟାଲସିଫେରଲ୍ ବି କହନ୍ତି ତାକୁ ବା କ୍ୟାଲସିଫେରଲ୍ ବି କହିପାରିବ ଭିଟାମିନ୍ ଇ ରହିଲା ଭିଟାମିନ୍ କେ ରହିଲା ବୁଝିହେଲା ତ ଏଇ ଯେଉଁ ଚାରିଟା ଜିନିଷ ଆମର କ'ଣ ରହିଲା ଚର୍ବିର ଦ୍ରବଣୀୟ ଫାର୍ଷ୍ଟ କଥା ଆମେ ଜାଣିବା ଭିଟାମିନ୍ ଏ ବିଷୟରେ ବୁଝିହେଲା ଦେଖ ଗୋଟେ କଥା ମନେ ରଖ ସିମ୍ପଲି ଯେ ରେଟିନଲ୍ ହେଲା ଆଖିରେ କି ଆମର କ'ଣ ଅଛି ରେଟିନା ଅଛି ତ ସେ ରେଟିନା ପାଇଁ ଆବଶ୍ୟକ ଫାର୍ଷ୍ଟ ପଏଣ୍ଟ ରେଟିନା ପାଇଁ ଆବଶ୍ୟକ ରେଟିନା ପାଇଁ ଆବଶ୍ୟକ ରେଟିନା କେଉଁଠି ଅଛି ଆଖିରେ ତ କ'ଣ ହେଲା ରେଟିନା ପାଇଁ ହେଉଛି ଆବଶ୍ୟକ ଏଇଟା ହେଲା ତାପରେ ଏଇଟା ଆମକୁ କେଉଁଠୁ ମିଳେ ସବୁବେଳେ ହେଉଛି ପ୍ରାଣୀ ଦେହରୁ କି ମିଳେ ଆମକୁ ବୁଝିହେଲା ତ ଭିଟାମିନ୍ ଏ ଯେଉଁ ରେଟିନଲ୍ଟା ଅଛି ସେଇଟା କ'ଣ ହୁଏ ଯେତେ ହେଉଛି ତୃଣଭୋଜୀ ଅଛନ୍ତି ବା ଶାକାହାରୀ ପ୍ରାଣୀ ଅଛନ୍ତି ସେମାନଙ୍କ ଦେହରେ କି କ'ଣ ହୁଏ କ୍ୟାରୋଟିନ୍ ଅଛି ଯେଉଁ ଶାକାହାରୀ ପ୍ରାଣୀ ନେକ୍ସଟ ପଏଣ୍ଟ ଲୋକ ଶାକାହାରୀ ହେଲା ଯେତେ ଶାକାହାରୀ ପ୍ରାଣୀ ଅଛନ୍ତି ସେମାନଙ୍କ ଦେହରେ କି କ'ଣ ଥାଏ କ୍ୟାରୋଟିନ୍ ଥାଏ କ୍ୟାରୋଟିନ୍ ତ ଶାକାହାରୀ କଥା କହିଲା ଏବେ କ'ଣ କହନ୍ତି ଯେଉଁମାନେ ହେଉଛି ମାଂସହାରୀ ତ ସେମାନେ କ'ଣ କରିବେ ଯେଉଁ କ୍ୟାରୋଟିନ୍କୁ ରେଟିନଲ୍ରେ ପରିଣତ କରିପାରନ୍ତି ନାହିଁ ଦୁର୍ବଳ ବୁଝିହେଲା ଯେଉଁ ମାଂସାହାରୀ ଥାନ୍ତି ସେମାନେ କ'ଣ କ୍ୟାରୋଟିନ୍କୁ ହେଉଛି ରେଟିନଲ୍ରେ କି ପରିଣତ କରିବା ପାଇଁ ସେମାନେ ବହୁତ ଦୁର୍ବଳ ଥାନ୍ତି କିମ୍ବା କରିପାରନ୍ତିନି ପ୍ରାୟତଃ ବୁଝିପାରିଲ ନା ନାହିଁ ତ କ'ଣ ହେଲା ତାହେଲେ ଶାକାହାରୀ ପ୍ରାଣୀମାନଙ୍କ ଶରୀରରେ କ'ଣ ରହିଲା କ୍ୟାରୋଟିନ୍ ରହିଲା ମାଂସାହାରୀ ଶରୀରରେ ଯେଉଁ କ୍ୟାରୋଟିନ୍ ଅଛି ସେମାନେ ରେଟିନଲ୍ରେ ତାକୁ କନଭର୍ଟ କରିବା ପାଇଁ ବହୁତ ଦୁର୍ବଳ ଏବେ ଆମେ କ'ଣ ଜାଣିବା ଭିଟାମିନ୍ ଡି ବିଷୟରେ କିଛି କଥା ଆଣିବା ହେଲା କଲି କ୍ୟାଲସିଫେରଲ୍ ଯାହାକୁ କହୁଛନ୍ତି ସେ ଭିଟାମିନ୍ ଡି ଜାଣିଛ ନା ନାହିଁ ସବୁ ଛୋଟ ଗୋଟେ ଆମକୁ କହନ୍ତି ସୂର୍ଯ୍ୟକିରଣ ଲୋକ ଯିଏ ଯେତେ ବୋଲେ ତା ଶରୀରରେ ସେତେ ହେଉଛି ଭିଟାମିନ୍ ଡି ଅଛି ବୁଝିପାରିଲ ତ କ'ଣ ହୁଏ ତାହେଲେ ସନ୍ଲାଇଟ୍ ଯେତେବେଳେ ବା ସୂର୍ଯ୍ୟକିରଣ ଯେତେବେଳେ ଆମ ଚର୍ମରେ ପଡ଼େ ବୁଝିଲ ଚର୍ମରେ ପଡ଼ିକି କ'ଣ ହୁଏ ଭିଟାମିନ୍ ଡି ପ୍ରସ୍ତୁତ ହୁଏ ବୁଝିପାରିଲ ନା ନାହିଁ ତ ସୂର୍ଯ୍ୟକିରଣ ଯେତେ ଆମ ଶରୀରରେ କି ପଡ଼ିବ ସେତେବେଳେ କ'ଣ ହେବ ଚର୍ମରେ କି ରିଆକ୍ସନ୍ ହେଇକି ସେତେବେଳେ କ'ଣ ହେବ ଭିଟାମିନ୍ ଡି ପ୍ରସ୍ତୁତ ହେବ ବୁଝିପାରିଲ ତା ପାଇଁ ବହୁତ କିଛି ପ୍ରସେସ ଅଛି ବାକି ସେତେ ଭିତରକୁ ଯିବା ଦରକାର ନାହିଁ ଏଇ କଥା ଜାଣିଥାଉ ଯେ ଭିଟାମିନ୍ ଡି ପାଇଁ ଆମକୁ ସୂର୍ଯ୍ୟକିରଣକୁ ଯିବା ନିହାତି ଆବଶ୍ୟକ ବୁଝିପାରିଲ ଭିଟାମିନ୍ ଡି କାହାର ଅଭାବ ହେବ ଯେଉଁମାନେ ସୂର୍ଯ୍ୟକିରଣକୁ ବିଲକୁଲ ଯାଇନଥାନ୍ତି ଆଜିକାଲି ଜାଣିଛୁ ଧନୀ ଘର ପିଲାମାନେ ଛୋଟବେଳଠୁ କ'ଣ ହେଉଛି ସେମାନେ ସବୁବେଳେ ଏସି ଭିତରେ ପଡ଼ି ରହିଲେ ସେମାନେ ସୂର୍ଯ୍ୟକିରଣକୁ ଯାଉଛନ୍ତି କି ଯାଉନାହାନ୍ତି ତ ତାଙ୍କ ଭିତରେ କ'ଣ ଅଭାବ ଦେଖାଯିବ ଭିଟାମିନ୍ ଡି ବୁଝିପାରିଲ ତ ସେମାନେ ହସ୍ପିଟାଲରେ ଚକର ଲଗେଇ ତ ରହିବେ ଆଉ ତ ଏମିତିଆ କଥା ଆଉ ଭିଟାମିନ୍ ଡିର ଅଭାବରୁ କ'ଣ ହୁଏ ରିକେଟ୍ସ ହୁଏ ବୁଝିଗଲା ଭିଟାମିନ୍ ଡିର ଅଭାବରୁ କ'ଣ ହେଲା ରିକେଟ୍ ଭିଟାମିନ୍ ଇ ଗୋଟେ ହେଉଛି କ'ଣ ଆଣ୍ଟିଅକ୍ସିଡ଼ାଣ୍ଟ ବୁଝିଗଲା ଆଣ୍ଟିଅକ୍ସିଡ଼ାଣ୍ଟ ତ ଇଏ କ'ଣ କରିବ ତୁମର ଯେଉଁ ଫ୍ୟାଟ୍ ଅଛି ତାକୁ ଡିଜଲ୍ଭ କରିବ ବୁଝିପାରିଲ
ଭିଟାମିନ୍ କ'ଣ କରିବ ତୁମର ଫ୍ୟାଟକୁ ଡିଜଲ୍ଭ କରିବ ଏମିତି କାହାରି କାହାରି ଦେହରେ କି କ'ଣ ଫ୍ୟାଟ ଗୁଡ଼ା ହେଉଛି ଗୁଟୁଳି ଗୁଟୁଳି ରହିଥାଏ ବୁଝିହେଲା ତାକୁ କ'ଣ କହନ୍ତି ଫାଇବ୍ରୋଏଡିମା ଟାଇପ୍ କୁହାଯାଏ ତାକୁ ଫାଇବ୍ରୋଏଡିମା ତ ଏ ଟାଇପ୍ ମାନେ ଏଇଭଳିଆ ଥାଏ ଜଣେ ଜଣଙ୍କ ଶରୀରରେ କି କ'ଣ ଗୁଟୁଳି ଗୁଟୁଳି ହେଇକି ମାଂସ ଗୁଡ଼ା ହେଉଛି ଫ୍ୟାଟ ଗୁଡ଼ା ହେଉଛି ଜମା ହେଇଥାଏ ବୁଝିହେଲା ତ ସେ ଆପା ଆପେ ଟାଇମ୍ ସହିତ ହେଉଛି ଚାଲିଯାଏ ନହେଲେ ତାକୁ କ'ଣ କୁହନ୍ତି ଆଣ୍ଟିଅକ୍ସିଡ଼ାଣ୍ଟ ହେଉଛି ଭିଟାମିନ୍ ଇ ଭଳିଆ ଆଣ୍ଟିଅକ୍ସିଡ଼ାଣ୍ଟ ଖାଇକି ତାକୁ ଡିଜଲ୍ଭ କରିବା ପାଇଁ ପଡ଼େ ବୁଝିପାରିଲ ତାହେଲେ ଭିଟାମିନ୍ ଇର କାମ କ'ଣ ବୁଝିପାରିଲ ଆଉ ଏହାର ଅଭାବ ନର୍ମାଲି ଶରୀରରେ ପ୍ରାୟତଃ ଦେଖାଯାଏନି ଆମେ ଭିଟାମିନ୍ କେ ପାଖକୁ ଦେଖ ଆମେ ଜାଣିଛୁ ଯେ ହାତ କାଟିଲେ ବ୍ଲିଡ଼ିଂ ହୁଏ ବ୍ଲଡ଼୍ ବାହାରେ ଜାଣିଛୁ ନା ନାହିଁ ତ ଯେଉଁ ବ୍ଲଡ଼୍ ବାହାରୁଛି ବ୍ଲଡ଼୍କୁ ବନ୍ଦ କରିବା ପାଇଁ ମାନେ ବ୍ଲଡ଼୍କୁ ଯେଉଁ ବାହାରୁଛି ତାକୁ ବନ୍ଦ କରିବା ପାଇଁ ଭିଟାମିନ୍ କେର ଆବଶ୍ୟକତା ଅଛି ବ୍ଲଡ଼୍ କ୍ଲଟିଂ ରକ୍ତ ଜମାଟ ବାନ୍ଧିବାରେ ସହାୟକ ବୁଝିଲା ତ ଭିଟାମିନ୍ କେ ଯେଉଁ ଅଛି ସେ କ'ଣ କରୁଛି ଆମର ବ୍ଲଡ଼୍ ହେଉଛି ହେଲ୍ପ କରୁଛି ବା ରକ୍ତ ଜମାଟ ବାନ୍ଧିବାରେ କି ସାହାଯ୍ୟ କରୁଛି ଏପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲେ ଯେ ଭିଟାମିନ୍ କେ ଇ ଡି ଏ ଏଗୁଡ଼ା କ'ଣ ଚର୍ବି ଦ୍ରବଣୀୟ ତ ତାଙ୍କ ଭିତରେ ତୁମେମାନେ ମୁଁ ଭାବୁଛି ଆଶା କରୁଛି କି ବୁଝିପାରୁଥିବ ଠିକ୍ସେ ଯେ ଭିଟାମିନ୍ ଏ ଡି ଇ କେ ର କ'ଣ କାମ ଆଉ ନହେଲେ ଆମ ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ହେବ ତ ତା ସହିତ କ'ଣ ହେଲା ଜଳ ଦ୍ରବଣୀୟ ଯେଉଁଗୁଡ଼ା ମୁଁ କହିଲି ଭିଟାମିନ୍ ବି ଆଉ ସି ବିରେ କି କ'ଣ ହେଲା ଟୋଟାଲ 8 ସି ତ ଏ ବିଷୟରେ ମୁଁ ଆଶା କରୁଛି ତୁମେମାନେ ଭଲକି ବୁଝିପାରିଥିବ ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ପାଣି ବିଷୟରେ ପଢ଼ିବା ବା ଜଳ ୱାଟର ବୁଝିହେଲା ୱାଟର କ'ଣ ହେବ ଆମର ପାଣି ପର୍ଯ୍ୟନ୍ତ ବା ୱାଟର ହେଉଛି ଆମର ଲାଷ୍ଟ ରହିବ ତ ତା ଭିତରେ ବେଶୀ ବଡ଼ କ୍ଲାସ୍ ହେବନି ଛୋଟ ଗୋଟେ କ୍ଲାସ୍ ହେବ ମ୍ୟାକ୍ସିମମ୍ 10-15 ମିନିଟ୍ କ୍ଲାସ୍ କିନ୍ତୁ ଗୋଟେ କ୍ଲାସ୍ ମୁଁ ନେବି।